ଦେଖ, ବର୍ଷା ହଉଛି, ହଜାର ହଜାର ଲୋକ ଅଛନ୍ତି ନା ନାଇଁ? ସେଠି ଓଦା ହେଇକି ଲୋକ ଖାଉଛନ୍ତି ନା ନାଇଁ? କହିଲେ କୋଉ ନେତା ପାଇଁ, ମୋହନ ମାଝୀ ପାଇଁ ଆସିବେ ଏମିତି? ମୋହନ ମାଝୀର ନର୍ମାଲ ପ୍ରୋଗ୍ରାମରେ ପୁରା ମାନେ ସୁଇଚ୍ ଟେଣ୍ଟ ଲାଗିଲେ ଲୋକ ବସୁନାହାନ୍ତି। ଦେଖ ଏଇଠି, ଆକୁ କୁହନ୍ତି ନେତୃତ୍ୱ, ଆକୁ କୁହନ୍ତି। ହଁ, ଦେଖନ୍ତୁ ନେତୃତ୍ୱ ଦେଖ, ସୁଇଚ୍ ଟେଣ୍ଟ ଲାଗିଲା ପରେ ବି ସିଟ୍ ଦେଖିଲେ ତ ଭାଇ ଭିଡ଼ିଓଟିକୁ? ଖାଲି ଓଡ଼ିଶାର ଲୋକମାନେ ୟାକୁ ପାଗଳ ବୋଲି କହୁଛନ୍ତି, ପାଗଳ ଯୋଦ୍ଧା ବୋଲି କହୁଛନ୍ତି। ଖାଲି ୟାକୁ କହୁଛନ୍ତି ଇଏ ପାଣ୍ଡୁର ଚେଲା ବୋଲି। ଆରେ, ତୋ ବାପାର ଜନ୍ମଦିନ, ଲୋକମାନେ ଆସିଲେ, ତମ ବାପାଙ୍କୁ ସମ୍ମାନ ଦେଲେ, ଖୁସିର ଖାଇବା ପିଇବା ବନ୍ଦୋବସ୍ତ ହେଇଛି, ଲୋକମାନେ ଖାଇଲେ। ଏଥିରେ ମୋହନ ମାଝୀ କ'ଣ କଲା? ପୁଣି ଗୋଟେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନାଁ ନେବା, ମାନେ ନାଁ କେମିତି ଉଚ୍ଚାରଣ କରାଯାଏ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମାନେ କେମିତି ଗୋଟେ ରେସପେକ୍ଟ ବି ଦିଆଯାଏ, ଇଏ ବି ଶିଖିନି ୟାକୁ, ହେଲା? ଆଉ ଜଣା ନାହିଁ ବା। ସିନା ମୂଳରୁ ସିନା ଶିଖିଥିଲେ ମାନେ ବର୍ତ୍ତମାନ କିଛି ମାନେ ବାହାରିବ ପାଟିରୁ, ହେଲା? ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଗୋଟେ ରେସପେକ୍ଟ ଦେଇ କଥା କୁହାଯାଏ, ତାଙ୍କ ନାଁ ନେବା ଆଗରୁ ମାନ୍ୟବର ଲଗାଯାଏ ବୋଲି କି ଅନରେବୁଲ ଲଗାଯାଏ ବୋଲି ୟାକୁ ଜଣା ନାହିଁ, ହେଲା? ମୋହନ ମାଝୀ ପାଇଁ ଆସିବେ ଏମିତି? ମୋହନ ମାଝୀ ପାଇଁ ଆସିବେ ଏମିତି? ମୋହନ ମାଝୀ ପାଇଁ ଆସିବେ ଏମିତି? ଇଏ ତ ଖାଲି ପାଣ୍ଡୁ, ଇଏ ତ ପାଣ୍ଡୁର ଚାମଚା। ଇଏ ସେ ପାଣ୍ଡୁକୁ କହିବେ ଆମର ଶିକ୍ଷିତ ଆଇଏଏସ୍ ଅଫିସର ମାନ୍ୟବର। ଇଏ ସେ ପାଣ୍ଡୁକୁ ମାନେ ସେମାନେ କହିବେ। ଆରେ, ତମ ବାପାର ଜନ୍ମଦିନ, ତମେ ତମ ବାପାଙ୍କୁ ତାରିଫ କଲ, ଠିକ୍ ଅଛି। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ କ'ଣ କଲେ? କ'ଣ ନା ଏତେ ଲୋକ କ'ଣ ମୋହନ ମାଝୀ ପାଖକୁ ଆସିବେ? ନା, ମୋହନ ମାଝୀ ପାଖକୁ ଆସିବେନି, ଖାଲି ତମରି ଏଠି ଆସିବେ। କାହିଁକିନା ବାପା ପୁଅ ବହୁତ ପଇସା ରଖିଛ ନା, ହେଲା? ମାରିକି ସେଇଥିପାଇଁ ବାଣ୍ଟୁଛ, ଖାଇବା ବାଣ୍ଟୁଛ। ଆଉ କ'ଣ ନା ବର୍ଷା ହେଉଛି, ଲୋକମାନେ ଓଦା ହେଇକି ବି ଖାଉଛନ୍ତି। କିନ୍ତୁ ଆଉ ଯିଏ ସବୁ ଖାଇବା କରୁଛନ୍ତି, ତାଙ୍କର ସବୁ ନଷ୍ଟ ହେଉଛି। ଖାଲି ଏଇମାନଙ୍କ ପାଖକୁ ଖାଇବାକୁ ଲୋକ ଆସୁଛନ୍ତି। ଖାଲି କହନ୍ତି ନା, ମାନେ କିଛି ଜାଣ ନ ଜାଣ, ଆଟଲିଷ୍ଟ କଥା ଦିପଦ ଯଦି କହି ଜାଣିଥିବ, ତାହେଲେ କେତେ ଲାଭ। ଲୋକମାନେ ସେଇ କଥା ଦିପଦରୁ ତୁମକୁ ଚିହ୍ନନ୍ତି, ହେଲା? ଆଉ ତମର ଯେଉଁ ବୋକା ଚୋଦା ଭଳିଆ କଥାବାର୍ତ୍ତା ଯେଉଁ ସବୁ କରୁଛ, ହେଲା, ସେଇଥିପାଇଁ ଲୋକମାନେ ତୁମକୁ ଘୃଣା କରୁଛନ୍ତି। ଖାଲି ତ ହେଲା ପାଣ୍ଡୁ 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 ହେଇକି ନାଚିଲ ତା ପଛରେ। ଆଉ ତମେ ଜାଣିବ କେମିତି? ଆଉ କାହାର ମହତ୍ଵ କେମିତି ଜାଣିବ କେମିତି?